ଲଙ୍କା, ଗାଜର, ତେଲ, ଜିରା, ଫୁଟଣ, ତେଲ, ଧନିଆ ସବୁ ଆଇଛି। ଗଣ ହବ। ହଁ, କୁହ। ଗୋଟେ ସାବୁନ, ସାମ୍ପୋ, ତେଲ ଗୋଟେ ଦବ। ହଉ, ଦଉଛି। ସାବୁନ ଗୋଟେ, ତେଲ ଗୋଟେ, ସାମ୍ପୋ ଗୋଟେ। ଏଇ ନିଅ, 50 ଟଙ୍କା ହେଲା। ଗଣ ହବ, ବାକି ହାତରେ ଏଇଟା ପକେଇ ଦିଅ। ନା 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 ନା, ନା, ବାକି ଦେଇ ହେବନି। ସେଇଠି ଥୋଇ ଦେଇକି ପଳା। ତମେ ଗ୍ରାହକକୁ ଫେରଉଛ? ଗ୍ରାହକ ବା ଭଗବାନ ସଦୃଶ। ହଁ, ମୁଁ ଜାଣିଛି, ଗ୍ରାହକ ହେଉଛନ୍ତି ଭଗବାନ ସଦୃଶ। ଭଗବାନଙ୍କୁ ମୋର ବାକି ଦେବାର ଯୋଗ୍ୟତା ହିଁ ନାହିଁ। ହଁ, ତମ ପଇସା ତ ନେଇକି ଆମେ ଛାତ ଉପରେ ଚାଳ ବାଡେଇ ଦେବୁ। ଆରେ ଆରେ, ତୁ ଆମର ସେ ନବୀନ ପୁଅ ମୋହନଟି? ଆ, ତୋ ବାପା ତ ମାର୍ବଲ ପକିଆ କୋଠା ଘର କରିଛି, ଆଉ ତୁ କଣ କହୁଛୁ ଛାତ ଉପରେ ଚାଳ ବାଡେଇ ଦେବୁ ବୋଲି? ଗଣବାବୁ, ଦଉନ, ଦିଅ, ମୁଁ କାଲି ଆଡକୁ ପଇସା ଆଣିକି ଦେଇଦେବି। ଆ ଜାଣିଲ, ତମେ ବାକି ନେଇକି ମାର୍ବଲ ପକା ପକ୍କା ଘରେ ରହିବ, ଆଉ ମୁଁ ବାକି ଦେଇକି ଗୋବର ନିପା ଚାଳ ଘରେ ରହିବି ଆଉ। ଗଣବାବୁ, ତମ ବାକି ନେଇକି ମୁଁ କଣ ପଳଉଛି ନା କଣ? ଦଉନ। ଆଉ ତମେ ବାକି ନେଇ କାହିଁ କୁଆଡେ ପଳାନ୍ତ କି? ତମେ ତ ତମ ମାର୍ବଲ ପକା ପକ୍କା ଘରେ ଯାଇ ଶୋଇବ, ଆଉ ମୁଁ ବାକି ଦେଲେ ମୋ ମୁଣ୍ଡ ଉପରକୁ ଦେଲେ ଛପର ଉଡ଼ିଯିବ। ଆଉ ଏମିତି ଦିନ ଆସିବ, ମତେ ଥାଳି ଧରିକି ଯାଇକି ରୋଡ ଉପରେ ବସିବାକୁ ପଡିବ। ଗଣବାବୁ, ଏତେ କଥା କଣ କହୁଛ? ବାକି ଦବନି ଟି? ନାଇଁ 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 ନାଇଁ, ମୁଁ ବାକି ଦେଇପାରିବିନି। ହଉ, ମୁଁ ଯାଉଛି। ବାକି ଖାଇକି ମତେ ଚନ୍ଦା କରିସାରିଲେଣି, ପୁଣି ବାକି ଖାଇବାକୁ ପଳେଇ ଯାଉଛନ୍ତି।